ହଟହଟ ହେଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସୁବର୍ଣ୍ଣପୁରରେ ଜନତା ମାଗିଲେ ଜବାବ। ମାଟିଆପାଲି ରାସ୍ତା କାମ କାହିଁକି ହୋଇନଥିବା ପଚାରିଲେ ଜନତା, ତେବେ ମନ୍ତ୍ରୀଙ୍କ ପାଖରେ କୌଣସି ଉତ୍ତର ନଥିଲା। ସେଥିପାଇଁ ସେ ପାର୍ଟି କାମରେ ଆସିଥିବା କଥା କହିଥିଲେ। ଏ ଭିଡ଼ିଓଟି 15 ଦିନ ତଳର ହୋଇଥିବା କୁହାଯାଉଛି। କଥା ଦେଇ କଥା ରଖି ନଥିବାରୁ ଏବେ ତାତିଛନ୍ତି ଜନତା, ଆଉ ମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ଆଉ ଅବହେଳା କଥା ମନେ ପକାଇ ଦେଇଛନ୍ତି। ପ୍ରଥମତଃ କୁହନ୍ତୁ, ଏ ଘଟଣା କେବେର, ଏ ଭିଡିଓଟି କେବେର ଭାଇରାଲ ହେଉଛି, ଯୋଉଟା କି ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର? ଘଟଣା ହେଉଛି 15 ଦିନ ତଳର, ଆମେ ଯାହା ପଚାରୁଥିଲୁ, ଏବଂ ସେଠାରେ ଏକ କର୍ମୀ ସମ୍ମିଳନୀ ଥିଲା। ସେଠାକୁ ଯାଇଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଏବଂ ସେଠାରେ ତାଙ୍କ ନେତା ନେତୃବର୍ଗ ସହ କଥା ହେଲା ବେଳେ କିଛି ଲୋକ ଅଭିଯୋଗ କରିଥିଲେ ଯେ ଇଚ୍ଛାପୁରରୁ ମାଟିଆପାଲି ଯୋଉ ରାସ୍ତା ଅଛି, ସେ ରାସ୍ତାର ଉନ୍ନତିକରଣ ହୋଇପାରୁନି, ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଏବଂ ଏନେଇ ବାରମ୍ବାର ଅଭିଯୋଗ କଲେ ପ୍ରଶାସନ ଶୁଣୁନାହିଁ ବୋଲି ମନ୍ତ୍ରୀଙ୍କୁ କହୁଥିଲେ। କିନ୍ତୁ ମନ୍ତ୍ରୀ ତାହାକୁ କଥାକୁ ଏଡେଇ ଦେଇକି ମୋ ଘରକୁ ଆସନ୍ତୁ କଥା ହେବା, ମୁଁ ଏବେ ପାର୍ଟି କାମରେ ଆସିଛି ଏବଂ ଯାହା ଅଭିଯୋଗ ଅଛି ମୋତେ ପରେ କହିବ। ମାନେ ଯେତେବେଳେ ମନ୍ତ୍ରୀମାନେ ନେତା ମନ୍ତ୍ରୀମାନେ ନିର୍ବାଚନ ପୂର୍ବରୁ ଭୋଟ ପ୍ରଚାର କରିଯାଆନ୍ତି, ସେତେବେଳେ ଅମୁକ କରିବୁ ସମୁକ କରିବୁ ବୋଲି କଥା ଦିଅନ୍ତି, କିନ୍ତୁ ଯେତେବେଳେ ଭୋଟ ପାଇ ଜିତି ଯାଆନ୍ତି ସେତେବେଳେ ଲୋକଙ୍କୁ ପାସରି ଦିଅନ୍ତି, ଯାହା କଥା ଦେଇଥିଲେ ତାହାକୁ ପାସରି ଦିଅନ୍ତି, ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଏବଂ ଯେତେବେଳେ ଲୋକେ ଅଭିଯୋଗ କରୁଛନ୍ତି ଅଭିଯୋଗକୁ ଏଡେଇ ଦେଉଛନ୍ତି ମନ୍ତ୍ରୀ। କିନ୍ତୁ କାହିଁକି ମନ୍ତ୍ରୀ ଏଡେଇ ଯାଉଛନ୍ତି? ସତ୍ୟବ୍ରତ, ସେମାନେ ତ ଜନପ୍ରତିନିଧି, ଜନତାଙ୍କ ପାଇଁ ତ ସେମାନେ, ଜନତାଙ୍କ ଉତ୍ତର ରଖିବା ପାଇଁ ତ ସେମାନେ ଜନପ୍ରତିନିଧି ହୋଇଛନ୍ତି, କିନ୍ତୁ କାହିଁକି ମନ୍ତ୍ରୀ ଏଠାରେ ଶୁଣୁନାହାନ୍ତି, କାହିଁ କ'ଣ ଦେଖା କରୁଛନ୍ତି? ନିଶ୍ଚିତ ଭାବରେ ଏହା ଗୋଟେ ନିନ୍ଦନୀୟ ଘଟଣା। ମନ୍ତ୍ରୀ ଯେହେତୁ ଲୋକଙ୍କ ପାଇଁ ସେ ନିର୍ବାଚିତ ଅଛନ୍ତି, ନିର୍ବାଚିତ ପ୍ରତିନିଧି ସେହି ନିର୍ବାଚନ ମଞ୍ଚର, କିନ୍ତୁ ଲୋକଙ୍କ ଯାହା ଅଭିଯୋଗ ଅଛି ତାକୁ ଶୁଣୁନାହାନ୍ତି। ବିଗତ ସାଧାରଣ ନିର୍ବାଚନ, ବିଧାନସଭା ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା, ଯାହାକି ଗୋଟେ ଗାଁରେ ମନ୍ତ୍ରୀଙ୍କୁ ବିରୋଧ କରୁଥିଲେ, ମନ୍ତ୍ରୀଙ୍କୁ ଜବାବ ମାଗିଥିଲେ ଯେ ଆପଣ ବିଗତ ଦିନ ଯୋଉ ବିଧାୟକ ଥିଲେ କ'ଣ କରିଛନ୍ତି, ଏବଂ ସେତେବେଳେ ମନ୍ତ୍ରୀ ରାଗି ଯାଇଥିଲେ। ତ ଏଭଳି ଘଟଣା ବାରମ୍ବାର ନିରଞ୍ଜନ ପୂଜାରୀଙ୍କ ନିର୍ବାଚନ ମଣ୍ଡଳୀରେ ଘଟୁଛି। ଆପଣ ଏଥିରୁ ଅନୁମାନ କରିଥିବେ ଲୋକେ ଯେ କେତେ ବିକଶିତ ହୋଇଛି ସୋନପୁର ନିର୍ବାଚନ ମଣ୍ଡଳୀ। ବିଲକୁଲ ସତ୍ୟବ୍ରତ, ଯେଉଁ କଥା ଆପଣ କହୁଥିଲେ ଯେ ଏଠାରେ ମନ୍ତ୍ରୀଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ମୁଁ ପାର୍ଟି କାମରେ ଆସିଛି, କିନ୍ତୁ ଯିଏ ଲୋକ ପ୍ରତିନିଧି, ଯିଏ ଉତ୍ତରଦାୟୀ, ଜନତାଙ୍କ ପ୍ରଶ୍ନର ଯିଏ ଉତ୍ତରଦାୟୀ, ସେ କହୁଛନ୍ତି ଯେ ମୁଁ ପାର୍ଟି କାମରେ ଆସିଛି, ମୁଁ ପରେ ଏକଥାରେ ଭେଟିବି ବା ମୋତେ ପରେ ଭେଟ ବୋଲି, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଜଣେ ମନ୍ତ୍ରୀ ପଦରେ ରହିଛନ୍ତି ଏବଂ ଜନତା ଯେତେବେଳେ ସେମାନଙ୍କର ଦୁଃଖ ସୁଖ ଜଣାଉଛନ୍ତି, ସେଭଳି ସମୟରେ ମନ୍ତ୍ରୀଙ୍କର ଏଭଳି ଉତ୍ତର ନ ଦେବା କିଭଳି ଦେଖୁଛନ୍ତି? ଦେଖନ୍ତୁ, ଏହା ଏକ ଦୁର୍ଭାଗ୍ୟଜନକ କଥା କହିଲେ ଅତ୍ୟୁକ୍ତି ହେବନି, ଏବଂ ଯାହା ଲୋକେ ଆଶା କରିଥାନ୍ତି ଯେ ମନ୍ତ୍ରୀ ହେଲା ପରେ କି ନେତା ହେଲା ପରେ ଆମ ଅଞ୍ଚଳର ଉନ୍ନତି ହେବ, ଆମର ଅଞ୍ଚଳର ବିକାଶରେ ସେମାନେ ସହାୟକ ହେବେ, କିନ୍ତୁ ଯେତେବେଳେ ଲୋକେ ଅଭିଯୋଗ କରୁଛନ୍ତି ସେତେବେଳେ କହୁଛନ୍ତି ଯେ ଆମେ ପାର୍ଟି କାମରେ ଆସିଛୁ, ତ ତାଙ୍କ ପାଇଁ ବୋଧେ ପାର୍ଟି ବଡ଼ ହେଲା, କିନ୍ତୁ ମାଟି ପାଇଁ ସେମାନେ କିଛି କରିବେ ନାହିଁ, ଯାହା ସେ ତାଙ୍କର ମନ୍ତ୍ରୀ ଆଉ କେତେ ଦିନ ଚାଲିବ ସରକାର ଦେଖୁଛନ୍ତି? ତ ନିଶ୍ଚିତ ଭାବରେ ଏଥିପ୍ରତି ସରକାର ଯତ୍ନବାନ ହେବା କଥା, ନିଜ ମନ୍ତ୍ରୀଙ୍କୁ ଯୋଉ କାମ କରୁଛନ୍ତି ସେମାନେ କେତେ କାମ କରୁଛନ୍ତି କଣ କାମ କରୁଛନ୍ତି, ଏହା ତ ମାନେ ବାସ୍ତବରେ କୌଣସି ପ୍ରତିଫଳନ ହେଉନାହିଁ, କାଗଜ କଲମରେ କାମ ହଉଛି। ନେତା ମନ୍ତ୍ରୀ ତାଙ୍କର ଖୁସି ପାଇଗଲେ ସେମାନେ ଚୁପ୍ତ ହେଲେ, କିନ୍ତୁ ଯେତେବେଳେ ଗ୍ରାମାଞ୍ଚଳକୁ ଯାଉଛନ୍ତି ନେତା ମନ୍ତ୍ରୀ ସେତେବେଳେ ବାଧ୍ୟ ହଉଛନ୍ତି ଲୋକେ କହିବାକୁ, କିନ୍ତୁ ଲୋକଙ୍କ କଥାକୁ ସେମାନେ ଏଡେଇ ଦେଉଛନ୍ତି ବାରମ୍ବାର। ଓକେ, ପରବର୍ତ୍ତୀ ସମୟରେ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ପ୍ରଶାସନର? ପ୍ରଶାସନର ଏନେଇ ତ କୌଣସି ପ୍ରତିକ୍ରିୟା ଆମ ହସ୍ତଗତ ହୋଇନି, ତଥାପି ଯାହା ସେ ଗାଁ ଲୋକ କହୁଥିଲେ ଯେ ରାସ୍ତାର ଅବସ୍ଥା ଏମିତି ଅଛି ଯେ ଲୋକେ ଯିବା ଆସିବା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ବାରମ୍ବାର ଅଭିଯୋଗ କଲେ ବି କୌଣସି ପ୍ରକାର ଫଳ ମିଳୁନି, ବାଧ୍ୟ ହୋଇ ମନ୍ତ୍ରୀଙ୍କୁ ସେମାନେ ଏନେଇ କହିଥିଲେ। ଓକେ, ତ ଖବର ଉପରେ ଆପଣ ନଜର ରଖିଥାନ୍ତୁ, କିନ୍ତୁ ଏଭଳି ବିଡ଼ମ୍ବନାର ବିଷୟ ଯେ ଯିଏ ଜନତାଙ୍କ ପାଇଁ, ଯିଏ ଲୋକ ପ୍ରତିନିଧି, ଯିଏ ଜନପ୍ରତିନିଧି, କିନ୍ତୁ ସେ
ଉତ୍ତର ଦେବା ପରିବର୍ତ୍ତେ କହୁଛନ୍ତି ଯେ ମୁଁ ପାର୍ଟି ମିଟିଂରେ ଆସିଥିଲି ଏବଂ ମୋତେ ପରେ ପ୍ରଶ୍ନ କରନ୍ତୁ ବା ମୋତେ ପରେ ଯାଇ ଭେଟନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବି। ଏକଥା କହୁଛନ୍ତି ମନ୍ତ୍ରୀ ଯେ ରହିଛନ୍ତି, ଗୋଟେ ବହୁତ ବଡ଼ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ଜଣେଇବେ ସତ୍ୟବ୍ରତ ପ୍ରଧାନ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ।